Hi everyone, this is Shulagna and time for a new story. ଆଜିର କାହାଣୀ ହେଉଛି ଅକବର ଆଉ ବୀରବଲଙ୍କର। ଗୋଟେ ଥର ବାଦଶାହ ଅକବରଙ୍କୁ ଆଇଡିଆ ଆସିଲା କି ରାଜ୍ୟବାସୀଙ୍କୁ ସିଏ ବୋକା ବନେଇବେ। ବାସ୍, ତା ପରଦିନ ସିଏ ଘୋଷଣା କରିଦେଲେ, ମୋ ପାଖରେ ଗୋଟେ ପ୍ରଶ୍ନ ଅଛି ଆଉ ଯିଏ ବି ସେ ପ୍ରଶ୍ନର ସଠିକ୍ ଉତ୍ତର ଦେବ, ତାକୁ ମୁଁ ମୋ ନିଜ ହାତରେ ପିନ୍ଧିଥିବା ଅତି ପ୍ରିୟ ହୀରା ମୁଦିଟି ପୁରସ୍କାର ସ୍ୱରୂପ ଦେବି। ପ୍ରଶ୍ନ ହେଉଛି, ରାଜ୍ୟରେ କେତେଟି କୁଆ ଅଛନ୍ତି? ଏଇଟା ଗୋଟେ ପ୍ରଶ୍ନ। କେମିତି କିଏ କହିପାରିବ ରାଜ୍ୟରେ କେତେଟା କୁଆ ଅଛନ୍ତି? ସବୁ କୁଆ ତ ଏକା ପରି ଦେଖିବାକୁ। କୋଉଟା ଗଣନା ହେଇଛି ଆଉ କୋଉଟା ହେଇନି, ସେଟା କେମିତି ଜଣା ପଡ଼ିବ? ଆଉ କିଏ ସବୁ କୁଆଙ୍କୁ ଗୋଟେ ଜାଗାରେ ରଖିକି ହିସାବ କରି କହିବ କି ଏକ୍ଜାକ୍ଟଲି ରାଜ୍ୟରେ କେତୋଟି କୁଆ ଅଛନ୍ତି? ଗୋଟେ ଦିନ ବିତିଗଲା, ହେଲେ ସଠିକ ଉତ୍ତର କେହି ଦେଇପାରିଲେନି। ବାଦଶାହ ଅକବର ବହୁତ ଖୁସି ହେଲେ କି ମୋ ପ୍ଲାନ୍ଟା ସକ୍ସେସଫୁଲ ହେଇଛି। ମତେ ମୋ ହୀରା ମୁଦି କାହାକୁ ଦେବାକୁ ପଡ଼ିବନି, କାହିଁକି ନା ସଠିକ ଉତ୍ତର କେହି କହି ହିଁ ପାରିବେନି। ହେଲେ ବୀରବଲ ଥାଉ ଥାଉ ଏମିତି କେମିତି ହେଇପାରିବ? ବାସ୍, ତା ପରଦିନ ବୀରବଲ ଆସିକି ପହଞ୍ଚିଲେ ସଭାରେ ଆଉ କହିଲେ, ମହାରାଜ, ଏଇଟା ତ ଅତି ସହଜ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି। ଆପଣ ଅନୁମତି ଦେଲେ ମୁଁ ଉତ୍ତରଟା କହିବି। ବାଦଶାହ ଅକବର ଚିନ୍ତାରେ ପଡ଼ିଗଲେ। ରାଜ୍ୟରେ କେତେଟା କୁଆ, ସେଟା ବୀରବଲ କେମିତି ଜାଣିଲେ? କହିଲେ, ହଁ ବୀରବଲ, କୁହ ସଠିକ ଉତ୍ତର କ'ଣ? ବୀରବଲ କହିଲେ, ମହାରାଜ, ଆମ ରାଜ୍ୟରେ 37,027ଟି କୁଆ ଅଛନ୍ତି। ଆପଣ ସୈନିକମାନଙ୍କୁ ପଠେଇକି ଏବେ ଗଣନା କରିପାରିବେ। ହଁ, ଏକଥା ଅଲଗା କି ଏକ୍ଜାକ୍ଟ ବର୍ତ୍ତମାନ 37,027ଟି କୁଆ ନଥାଇପାରନ୍ତି, ଅଧିକ ଥାଇପାରନ୍ତି, ଯଦି ଆଖପାଖ ରାଜ୍ୟରୁ ସେ କୁଆମାନଙ୍କର ବନ୍ଧୁବାନ୍ଧବ ତାଙ୍କୁ ଦେଖା କରିବାକୁ ଆସିଥିବେ। କମ୍ ବି ଥାଇପାରନ୍ତି, ଯଦି ଆମ ରାଜ୍ୟର କୁଆମାନେ ଆଖପାଖ ରାଜ୍ୟକୁ ତାଙ୍କ ବନ୍ଧୁବାନ୍ଧବଙ୍କୁ ଦେଖା କରିବାକୁ ଯାଇଥିବେ। କିନ୍ତୁ ଆମ ରାଜ୍ୟର କୁଆ ସଂଖ୍ୟା ହେଉଛି 37,027। ବାଦଶାହ ଅକବର କ'ଣ କହିବେ କିଛି ବୁଝିପାରିଲେ, କାରଣ ସୈନିକମାନଙ୍କୁ ପଠେଇକି ପ୍ରକୃତରେ କୁଆମାନଙ୍କର ଗଣନା କରାଯାଇ ପାରିବନି। ତେଣୁ ସେ ବୁଝିଗଲେ କି ସେ ନିଜ ଚାଲରେ ନିଜେ ହିଁ ଫସି ଯାଇଛନ୍ତି। ବାସ୍, ଆଉ ଡେରି ନକରି ହାତରେ ପିନ୍ଧିଥିବା ହୀରା ମୁଦିଟି ବୀରବଲଙ୍କୁ ଉପହାର ସ୍ୱରୂପ ଦେଲେ ଆଉ ପ୍ରମିସ୍ କଲେ କି ଏମିତି ଆଇଡିଆ ଆଉ ପ୍ଲାନ୍ସ ନେକ୍ସଟ ଟାଇମ୍ କରିବେ। ମୋରାଲ ଅଫ୍ the story, ଯଦି ପ୍ରେଜେନ୍ସ ଅଫ୍ ମାଇଣ୍ଡ ମାନେ ଉପସ୍ଥିତ ବୁଦ୍ଧି ଆପଣଙ୍କ ପାଖରେ ଥାଏ, ଯେକୌଣସି କମ୍ପ୍ଲିକେଟେଡ୍ ସିଚୁଏସନରେ ବି ଆପଣ କିଛି ନା କିଛି ଖୁରାଫାତି ଆଇଡିଆ ଲଗେଇକି ନିଜର ପ୍ରଫିଟ୍ କରି ହିଁ ପାରିବେ and you will always be a winner. Good story, isn't it? ଦେଖା ହବ ନେକ୍ସଟ ଟାଇମ୍ ପୁଣି ଆଉ ଗୋଟେ ନୂଆ ଷ୍ଟୋରି ସହିତ। Till then, take care.